ଏ କୋଶ୍ଚିନ୍ଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ଧୈର୍ଯ୍ୟର ସହିତ ଶୁଣିବ ଏବଂ ଶେଷରେ ତମେ ନିଶ୍ଚିନ୍ତ ରୂପେ ଜାଣିପାରିବ ଏହାର ଉତ୍ତର କେମିତି ବାହାରିଲା। କଣ କହିଛି? 5, 2, 8, 0କୁ ଥରେ ମାତ୍ର, ଓନ୍ଲି ୱାନ୍ସ is allowed, ଅର୍ଥାତ୍ ତମେ ଥରେ ମାତ୍ର ହିଁ ବ୍ୟବହାର କରିବ। ଯଦି 5କୁ ଶତକ ଘରେ ୟୁଜ କରିଦେଇଛ, ତାହେଲେ ଆଉ 5କୁ ନା ତମେ ହଜାର ଘରେ ୟୁଜ କରିପାରିବ, ନା ଦଶକ ଘରେ ୟୁଜ କରିପାରିବ, ନା ଏକକ ଘରେ ୟୁଜ କରିପାରିବ, ନା ଦଶକ ଘରେ ୟୁଜ କରିବ। ଅର୍ଥାତ୍ ଯୋଉ ଚାରୋଟି ସଂଖ୍ୟା ଦେଇଛି 5, 2, 8, 0, ତାହା କେବଳ ଥରେ ମାତ୍ର ବ୍ୟବହାର ହେଲା। ମୁଣ୍ଡରେ ପଶିଲା? ଥରେ ମାତ୍ର ବ୍ୟବହାର ହବ ଏବଂ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯିବ। ତାର ଡିଟେଲ୍ସ ମୁଁ ବୁଝଉଛି ନେକ୍ସଟ ସ୍ଲାଇଡରେ। କହିଛି, ଆମ ପାଖରେ ଅଙ୍କ ଗୁଡିକ ଅଛି 5, 2, 8 ଏବଂ 0। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯିବ। ମୁଁ ଚାରିଟା ସର୍କଲ କଲି। ଏଟା ହେଲା ଏକ ଘର, ଏଟା ଦଶ ଘର, ଏଟା ଶତ ଘର ଏବଂ ହଜାର ଘର। ଆମ ପାଖରେ ଚାରିଟା ସଂଖ୍ୟା ରହିଲା। ଏବେ ଆମେ ହଜାର ଘରେ ଶୂନ ୟୁଜ କରିପାରିବା କି? କାରଣ ବାମ ପଟେ ଯଦି ଆମେ ଶୂନ ୟୁଜ କରିବା, ତାହେଲେ ଏହା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲାନି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତାର ତ ଶୂନଟା ଆମେ ହଜାର ଘରେ ୟୁଜ କରିପାରିବା ନାହିଁ। ତାହେଲେ ଆମେ ହଜାର ଘରେ କଣ ୟୁଜ କରିବା? ଆଇଦର 5 ୟୁଜ କରିବା, ଆଇଦର 2 ୟୁଜ କରିବା, ଆଇଦର 8 ୟୁଜ କରିବା। ତେଣୁ ଅପସନ ଆମ ପାଖରେ କେତେଟା ହେଲା? ତିନିଟା। ଅର୍ଥାତ୍ ହଜାର ଘରେ ଏ ତିନୋଟି ଅଙ୍କକୁ ଥରେ ମାତ୍ର ବ୍ୟବହାର କରା। ଅର୍ଥାତ୍ ଯଦି ତମେ 5କୁ ହଜାର ଘରେ ୟୁଜ କରିଦେଇଛ, 2କୁ ହଜାର ଘରେ ୟୁଜ କରିଦେଇଛ କି 8କୁ ହଜାର ୟୁଜ କରିଦେଇଛ, ତାହେଲେ ତମେ ୟାକୁ ଆଉ ଶତକ ଘରେ ୟୁଜ କରିପାରିବନି କୋଶ୍ଚିନ୍ ଅନୁସାରେ। ଅର୍ଥାତ୍ ଯଦି ତମେ 5କୁ ହଜାର ଘରେ ୟୁଜ କରିଛ, ତାହେଲେ ତାହା ଶତକ ଘରେ ୟୁଜ ହେଇପାରିବ ନାହିଁ। 2ଟାକୁ ତମେ ହଜାର ଘରେ ୟୁଜ କରିଛ, ତାହେଲେ ମଧ୍ୟ ସେ ଶତକ ଘରେ ୟୁଜ ହେଇପାରିବନି। 8ଟାକୁ ଯଦି ତମେ ହଜାର ଘରେ ୟୁଜ କରିଛ, ତାହା ମଧ୍ୟ ଶତକ ଘରେ ୟୁଜ ହେଇପାରିବନି। ଶୂନଟା ୟୁଜ ହେଇପାରିବ, କାରଣ ଶୂନଟା ଅଲରେଡି ଆମେ ହଜାର ଘରେ ୟୁଜ କରିନେ, କାରଣ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରୁଛେ। ତେଣୁ ବାମ ପଟେ ଆମେ ଶୂନ ଲେଖିଲେ ଏହା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ତେଣୁ ଶୂନ ତ ଆମେ ହଜାର ଘରେ ବ୍ୟବହାର କରିବାନି। ଆମ ପାଖରେ ଆଉ ବଢିଲା 5, 2, 8 ଏବଂ 0, ଚାରିଟା। ଚାରିଟା ସଂଖ୍ୟା ଭିତରୁ ଆମେ ଅଲରେଡି ଗୋଟିଏକୁ ତ ହଜାର ଘରେ ୟୁଜ କରିଦେଇଥିବା। ଶୂନ ସିନା ୟୁଜ କରିନଥିବା, 5 ୟୁଜ କରିଥିବା, ନହେଲେ 2 ୟୁଜ କରିଥିବା, ନହେଲେ 8 ୟୁଜ କରିଥିବା ହଜାର ଘରେ। ମନେକର ଆମେ 5 ୟୁଜ କରିଦେଇଛେ ହଜାର ଘରେ, ତା ପାଖରେ ଆମେ ଶତକ ଘରେ କଣ ୟୁଜ କରିପାରିବା? 2 ୟୁଜ କରିପାରିବା, 8 ୟୁଜ କରିବା, 0 ୟୁଜ କରିପାରିବା। ଅର୍ଥାତ୍ ଆମ ପାଖରେ କେତେଟା ଅପସନ ରହିଲା? ତିନିଟା। ଅର୍ଥାତ୍ ଶତକ ଘରେ ଆମେ ତିନିଟା ଅପସନ ପାଇଲେ। ଏବେ ଆମେ ଗୋଟିଏ ସଂଖ୍ୟା ହଜାର ଘରେ ୟୁଜ କରିଦେଇଛେ, ଆଉ ଗୋଟେ ସଂଖ୍ୟା ଆମେ ଶତକ ଘରେ ୟୁଜ କରିଦେଇଛେ। ଅର୍ଥାତ୍ ଦିଆଯାଇଥିବା ଚାରିଟା ସଂଖ୍ୟା ଭିତରୁ ଯେକୌଣସି ଦିଟା ସଂଖ୍ୟା ଆମେ ଅଲରେଡି ୟୁଜ କରିସାରିଛେ। ତେଣୁ ଆମ ପାଖରେ ଆଉ କେତେଟା ଅପସନ ବଢିଲା? ଦିଟା। ମନେକର 5 ୟୁଜ ହେଇଯାଇଛି ଏବଂ 2 ହେଇଯାଇଛି। ଆଉ କେତେଟା ରହିଲା? ଦିଟା ଅପସନ ଆଉ ରହିଲା, 2। ତାପରେ ଆମେ ଗୋଟିଏ ସଂଖ୍ୟା, ଚାରିଟା ସଂଖ୍ୟା ଭିତରୁ, ଆମର ଚାରିଟା ସଂଖ୍ୟା ଭିତରୁ ଗୋଟେ ଜାଗାରେ ଆମେ 5 ୟୁଜ କରିଦେଇଛେ, ଗୋଟେ ଜାଗାରେ ଆମେ 2 ୟୁଜ କରିଦେଇଥିବା, ଗୋଟେ ଜାଗାରେ 8 ୟୁଜ କରିଦେଇଥିବା, ଆଉ ଗୋଟେ ଜାଗାରେ ଶୂନ, ଯେକୌଣସି ତିନିଟା ତ ଚାରିଟାରୁ ତିନିଟା ୟୁଜ କରିଦେଇଥିବା। ତାହେଲେ ଆମ ପାଖରେ ଆଉ ବଢିବ କେତେ? ଗୋଟିଏ। ସେ ଗୋଟିଏ ସଂଖ୍ୟାଟି ଯାହାକି ଏକ ଘରେ ଆମେ ୟୁଜ କରିପାରିବା। ଠିକ ଅଛି। ତାହେଲେ ମୋଟ ସଂଖ୍ୟା କେତେ ଗଠିତ ହେଲା? ତେଣୁ ମୋଟ ସଂଖ୍ୟା ହେଇଯିବ କଣ ନା, ଆମେ ହଜାର ଘରେ ଶୂନ ଛାଡିକି ଆଉ ବାକି ତିନିଟା ଅଙ୍କକୁ ବ୍ୟବହାର କଲୁ, ଆମ ପାଖରେ ତିନିଟା ଅପସନ ରହିଲା। ଶତକ ଘରେ ଯେହେତୁ ଚାରିଟା ଅଙ୍କ ଭିତରୁ ଗୋଟେ ଅଲରେଡି ହଜାର ଘରେ ୟୁଜ ହେଇଯାଇଛି, ତା ପାଖରେ ଆମ ପାଖରେ ମଧ୍ୟ ଚାରିଟାରୁ ଆହୁରି ଅପସନ ତିନିଟା ବଢିଛି। ଏବଂ ଦଶ ଘରେ ଅଲରେଡି ଆମର ହଜାର ଘରେ ଏବଂ ଶତକ ଘରେ ଦିଟା ସଂଖ୍ୟା ୟୁଜ ହେଇଯାଇଛି ଚାରିଟାରୁ, ଆଉ ଦିଟା ଅପସନ ଆମ ପାଖରେ ରହିଲା। ଏବେ ଏକକ ଘରେ ଆମେ ଗୋଟିଏ ହଜାର ଘରେ ୟୁଜ କରିଦେଇଥିବା, ଗୋଟିଏ ଶତକ ଘରେ ୟୁଜ କରିଦେଇଥିବା, ଗୋଟିଏ ଦଶ ଘରେ ୟୁଜ କରିଦେଇଥିବା, ତାହେଲେ ଆଉ ଆମ ପାଖରେ ଅପସନ ଅଛି କେବଳ ଗୋଟିଏ ଗଠିତ କରିପାରିବା। ଏବେ ସେ ସବୁକୁ ଆମେ କଣ କରିଦେବା? ଗୁଣିଦେବା। 3 3 9, ଦୁଗୁଣେ 18, କେ 18। ତାହେଲେ ଆମ ପାଖରେ ଅପସନ ହେଲା 18ଟି। ତାହେଲେ ମୋଟାମୋଟି ରୂପେ ଆମେ 18ଟି ସଂଖ୍ୟା ଗଠନ କରିପାରିବା ଦିଆଯାଇଥିବା ଚାରୋଟି ଅଙ୍କ 5, 2, 8, 0କୁ ବ୍ୟବହାର କରି।